घरे ठाकुरंकर पूजा केमिति कराଯାए उचित पूजा नियम कौन रही यही भिडियो सांग मैंने आम जाना समस्ते धैर्य सहित शेष पर्यंत भिडियो को देखु सांग मैंने पूजा करने समय आमको क्यों कथा प्रति ध्यान देवा जरूरी होता है और पूजा समय क्यों क्यों भूल आमको करने उचित नुहे से ही विषय आज आम जाना आसतु कहीं पूजा करने समय यही सब भूल कले आमको खराब परिणाम भोगवाक पड़ पारे। बहुत प्रश्न आसूची कमेंट्रे कि आमको पूजा केमिति करबा उचित केउं देवता को केउं भोग लगेबा उचित यार पूजार नियम कौन रही प्रतिदिन पूजा केमिति करा जाए एमिति बहुत सारा प्रश्न कमेंट्रे आसी थाए से ये सबु विषय आज रही सुंदर भिडियोटी आपण मानक पई बहुत सहायकारी रहिबो। प्रकृत में पूजा केमिति करा जाए तार नियम कौन क्यों सब भूल आम पूजा समय करबा उचित नुहे से विषय आज आम संपूर्ण कथा जानिबा। भगवान को पूजा जिते करिबो सेते कम हेबो एवं जिते कम पूजा करिबो सेते अधिक लागि थाए सेमिति किछि नाही जे आपण केते समय पूजा करबा उचित तुम्हें जेतिकी समय पूजा पाई दे परिबो सेतिकी समय पूजा पाई देबा उचित किंतु प्रत्येक दिन पूजा निश्चय करबा उचित। भगवान को सामने गोटे दीप निश्चय जलिबा उचित एवं भगवान का नाम निश्चय नियंतु जदि तुम्हें चाली बुलिकी भगवान का नाम नेउथबो ताहाले मध्ये भगवान ताहा निश्चय शुणती एवं एहार मध्ये हमकु शुभ फल मिलिथाए। जहाको समय मिलूना जो मैंने बाहर काम करुछंती से माने जेतेबेले हेले मध्य पूजा करिपारिबे एवं जो मानक पाखरे समय अछि जो माने घरे रहउछंती से माने जेमिति हेले मध्य भगवान को पाखरे प्रत्येक दिन सकाळ और संध्यारे एक दीप निश्चय जलांतु एवं भगवान को पाखरे भोग निश्चय चढ़ातु। जो मानक भिडियोटी पसंद आसूची से माने वीडियो को निहाती गोटे छोटिया लाइक करने को भूलें एवं पूजा विषय जदि आपण मानक मनरे किसी प्रश्न रही निश्चय कमेंट जनइबे एवं जय श्री जगन्नाथ समस्त कमेंट लिखिदेवे। आग को बढ़िया पाखरे जहाँ अच्छी फल मूल मिठा खीरी पूरी इत्यादि एसबू ठाकुर पाखे भोग लगे पारे भगवान का मंत्र उच्चारण करेंगे क्षमा प्रार्थना करेंगे सब कर पूजा कराए यह द्वारा बहुत सकारात्मक प्रभाव आम जीवन में पड़ थाए आम घरे बहुत खुशी समस्त रही था। पूजा करने समय यही कथा निश्चय ध्यान में रखा उचित पंचदेवता पूजा आमको प्रत्येक दिन करने उचित। पंचदेवता होउछंती श्री गणेश भगवान सूर्य भगवान भगवान शिव विष्णु भगवान एवं माँ दुर्गा। श्री गणेश पूजा कौन भी पूजा होना कहीं सबुठार प्रथम गणेश ही पूजा कराए आराधना कराए कौन भी शुभ काम मंगल काम पूजा कार्य भगवान का पूजा जहाँ भी हो जाओ प्रथम गणेश को ही आह्वान कराए शुभ बोली मना जाए प्रथमे गणेशंकर पूजा हुए तापर अन्य देवी देवता पूजा होता है शुभ काम आरंभ हुए गणेश को प्रथमे पूजा कले सब पूजा सफल हुए शुभ हुए। तापर सूर्य देवता को 9टी ग्रह मध्य राजा मना जाए बा नवग्रहंकर राजा होउछंती सूर्य। नवग्रह आम जीवन भल आ खराब कर्मर फल सब दियंती नवग्रहंकर राजा सूर्यदेव को माना जाए थाए तेणु प्रत्येक दिन सूर्य को अर्घ देवा उचित सूर्यंकर प्रत्येक दिन पूजा करने उचित सकाल सकाल स्नान सारी प्रथम सूर्य को अर्घ्य दे तापर अन्य पूजा तुलसी पूजा घर पूजा करने उचित। मन रखु सूर्यदेव को धला रंगर फूल केबे मध्य अर्पण करके पूजा करने उचित नुहे नाली रंगर फूल सूर्य को अति प्रिय नाली रंगर फूल सिंदूर दे सूर्य को अर्घ्य देवा उचित एवं विष्णु भगवान एवं महादेव होउछंती हमर रचयिता और पालनकर्ता तेणु आमको विष्णु और महादेवंकर पूजा प्रत्येक दिन करने उचित। तापर हेली माँ दुर्गा पूजा सबुठार शेष कराए कहीं से होउछन जगतर माँ माँ होउछंती आदिशक्ति तेणु तांका पूजा शेष होता है। प्रत्येक दिन यही पंचदेवता पूजा करने उचित ता सहित आमको इष्ट देवता एवं कुल देवता एवं पितृपुरुषों को प्रणाम करने मन पकेबा निहाती आवश्यक। समस्त को पंच उपचार रे पूजा करने आवश्यक जदि आपण पाखरे समय नहीं ताहले केवल दीपटे जालिकी पूजा आपण मैंने करूँ जदि किसी समय नहीं आपण मैंने बस सांगे सांगे दीपटे लगेदेवे प्रणाम करदे ठाकुर किसी मंत्र जदि मन रखिए मंत्र गाईदेवे एवं जितेबाला बाटर यात्रा करेंगे ऑफिस जी स्कूल जी कॉलेज जी से समय आपण मैंने मनरे मनरे ठाकुर ना खाली कहते किंतु तुम पाखे टिके जदि समय अच्छी टिके फ्री अच्छा आपण मैंने पंच उपचार पूजा
କରିପାରିବେ। ପଞ୍ଚ ଉପଚାର ଅର୍ଥ ହେଉଛି ପ୍ରଥମେ ଭଗବାନଙ୍କୁ ସ୍ନାନ କରାଇବା ଉଚିତ, ପରେ ଧୂପ ଦୀପ ଚନ୍ଦନ ଫୁଲ ଅର୍ପଣ କରିବା ଏବଂ ତାପରେ ଭୋଗ ଲଗାଇବା। ଏହା ହେଉଛି ପଞ୍ଚ ଉପଚାରରେ ପୂଜା କରିବା। ସାଙ୍ଗମାନେ, ପଞ୍ଚ ଉପଚାରରେ ପୂଜା କରିବା ପରେ ଆମକୁ ଆଳତି ନିଶ୍ଚୟ କରିବା ଉଚିତ। କର୍ପୂରରେ ଆଳତି କରିପାରିବେ। ଏହା ବହୁତ ଭଲ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଘରୁ ଚାଲି ଯାଇଥାନ୍ତି ଏବଂ ତାପରେ କ୍ଷମା ପ୍ରାର୍ଥନା କରିବା ଉଚିତ। ଆମେ ଯାହା ବି କିଛି ପୂଜାରେ ଭୁଲ କରିଛନ୍ତି, ଆମକୁ ଯଦି କିଛି ନିୟମ ଆମେ ଛାଡ଼ି ଦେଇଛନ୍ତି, ଭୁଲ କରିଛନ୍ତି, ତାହେଲେ କ୍ଷମା ମାଗିନେବା ଉଚିତ। ବା ପ୍ରତ୍ୟେକ ଦିନ ପୂଜା ସରିବା ପରେ, ଆଳତି ସରିବା ପରେ ଠାକୁରଙ୍କୁ କ୍ଷମା ପ୍ରାର୍ଥନା କରିବା ଉଚିତ। ତା ସହିତ ସବୁଠାରୁ ଜରୁରୀ କଥା ହେଉଛି ତୁଳସୀ। କଥାରେ ଅଛି, ତୁଳସୀ ପତ୍ର ବିନା ଭଗବାନ ପ୍ରସାଦ ମଧ୍ୟ ଗ୍ରହଣ କରିନଥାନ୍ତି ଏବଂ ତୁଳସୀ ସହିତ ଜଡ଼ିତ ଅନେକ ନିୟମ ମଧ୍ୟ ରହିଛି। ସବୁଠାରୁ ପ୍ରଥମ ନିୟମ ହେଉଛି ଯେ ଶିବ ଶଙ୍କର, ଭଗବାନ ଗଣେଶ ଏବଂ ଭୈରବଙ୍କୁ ତୁଳସୀ ଅର୍ପଣ କରିକି ପୂଜା କରିବା ଉଚିତ ନୁହେଁ। ତୁଳସୀ ପତ୍ର ସ୍ନାନ ନକରି ତୋଳିବା ଉଚିତ ନୁହେଁ। ଶାସ୍ତ୍ରୀୟ ନିୟମ ଅନୁସାରେ ନଗାଧୋଇ ଯଦି ତୁଳସୀ ପତ୍ର ତୋଳିକି ପୂଜାରେ ବ୍ୟବହାର କରିବ, ତାହେଲେ ସେହି ପୂଜା ଭଗବାନ ଗ୍ରହଣ କରିନଥାନ୍ତି। ତୁଳସୀ ପତ୍ର 11 ଦିନ ପର୍ଯ୍ୟନ୍ତ ବାସି ହୋଇନଥାଏ। ଏହି ପତ୍ରରେ ସବୁଦିନ ପାଣି ଛିଞ୍ଚିକି ପୁଣି ଥରେ ଭଗବାନଙ୍କର ପୂଜାରେ ବ୍ୟବହାର କରିହେବ। ଏବଂ ଏକ ଜରୁରୀ କଥା ମନେ ରଖିବା ଉଚିତ ଯେ ରବିବାର, ଏକାଦଶୀ, ସଂକ୍ରାନ୍ତି ତଥା ସନ୍ଧ୍ୟା ସମୟରେ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ। ଏହା ସହିତ ସାଙ୍ଗମାନେ, ଗଙ୍ଗା ଜଳର ମଧ୍ୟ ପୂଜାରେ ବହୁତ ମହତ୍ତ୍ୱ ରହିଥାଏ। ଆମେ ପୂଜା କାର୍ଯ୍ୟରେ ଗଙ୍ଗା ଜଳ ବ୍ୟବହାର କରିଥାଉ। ଏହା ବହୁତ ପବିତ୍ର ଅଟେ। ଗଙ୍ଗା ଜଳ ମଧ୍ୟ ପାପକୁ ଧୋଇଦିଏ ବୋଲି ବିଶ୍ୱାସ ରହିଛି। ଗଙ୍ଗା ଜଳକୁ କେବେ ମଧ୍ୟ କୌଣସି ପ୍ଲାଷ୍ଟିକ ଧାତୁରେ କିମ୍ବା ଅପବିତ୍ର ପାତ୍ରରେ ରଖିବା ଉଚିତ ନୁହେଁ। ଅପବିତ୍ର ଅର୍ଥ ହେଉଛି କି ଲୁହା, ଆଲୁମିନିୟମ ଅପବିତ୍ର ଧାତୁ ବୋଲି ମନାଯାଇଥାଏ। ଗଙ୍ଗା ଜଳକୁ ତମ୍ବା ପାତ୍ରରେ ରଖିବା ଅଧିକ ଶୁଭ ବୋଲି ମନାଯାଏ। ପ୍ରତିଦିନ ପୂଜା ସମୟରେ ପିତ୍ତଳ କଳସରେ ସଜ ପାଣି ନେଇ ସେଥିରେ ଗଙ୍ଗା ଜଳ ମିଶାଇ ରଖିବା ଉଚିତ। ଏହି ପାଣିରେ ଠାକୁରଙ୍କୁ ସ୍ନାନ କରାଇ ପାରିବେ ଏବଂ ନିଜ ଉପରେ ମଧ୍ୟ ଏହି ପାଣିକୁ ଅଳ୍ପ ଛିଞ୍ଚି ପାରିବେ। ଏହାକୁ ବହୁତ ପବିତ୍ର ମନାଯାଇଥାଏ। ପୂଜା ସମୟରେ ଦୁବର ମଧ୍ୟ ବ୍ୟବହାର କରାଯାଏ। ମନେ ରଖନ୍ତୁ, ମା ଦୁର୍ଗାଙ୍କୁ ଦୁବ କେବେ ମଧ୍ୟ ଅର୍ପଣ କରିବା ଉଚିତ ନୁହେଁ। ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଅନେକ ଅନେକ ଧନ୍ୟବାଦ। ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ନିହାତି ଗୋଟେ ଛୋଟିଆ ଲାଇକ୍ କରିବାକୁ ଭୁଲିବେନି ଏବଂ କମେଣ୍ଟରେ ସମସ୍ତେ ଜୟ ଶ୍ରୀ ଜଗନ୍ନାଥ ଲେଖନ୍ତୁ। ଯଦି ମନରେ କିଛି ପୂଜାକୁ ନେଇକି ପ୍ରଶ୍ନ ରହିଛି, ତାହା ମଧ୍ୟ କମେଣ୍ଟରେ ଜଣାଇପାରିବେ। ଗଣେଶ ଠାକୁରଙ୍କୁ ଦୁବ ଅଧିକ ପସନ୍ଦ ହୋଇଥାଏ, ତେଣୁ ଗଣେଶଙ୍କୁ ପ୍ରତ୍ୟେକ ଦିନ ପୂଜାରେ ଦୁବ ଅର୍ପଣ କରିବା ଉଚିତ ଏବଂ ରବିବାର ଦିନ ଦୁବ ତୋଳିବା ଉଚିତ ନୁହେଁ। ଏହା ମନେ ରଖିବେ। ପ୍ରତ୍ୟେକ ଦିନ ପୂଜାରେ ସନ୍ଧ୍ୟା ଆଉ ସକାଳେ ଦୀପ ଜାଳିବା ବହୁତ ଭଲ। ଉଭୟ ତେଲ ଆଉ ଘିଅର ଦୀପ ଜାଳିପାରିବେ। ଘିଅ ଦୀପରେ ଧଳା ରଙ୍ଗର ସଳିତା ଏବଂ ତେଲ ଦୀପରେ ନାଲି ରଙ୍ଗର ସଳିତାରେ ଦୀପ ଜାଳିଲେ ଭଲ। ତେଲର ଦୀପ ଶନିଦେବ ଏବଂ ହନୁମାନଙ୍କୁ ଅର୍ପଣ କରାଯାଏ ଏବଂ ଘିଅର ଦୀପ ସମସ୍ତ ଦେବୀ ଦେବତାଙ୍କ ପାଖରେ ଜାଳିପାରିବେ। ଦୀପକୁ କେବେ ମଧ୍ୟ ତଳେ ରଖିକି ଜାଳିବା ଉଚିତ ନୁହେଁ। ଆପଣମାନେ ଦୀପ ତଳେ ଫୁଲ, ଅରୁଆ ଚାଉଳ ରଖିକି ଦୀପ ଜାଳିଲେ ଭଲ, କିମ୍ବା ଦୀପ ରଖିବା ପାଇଁ ଏକ ଛୋଟ ଆସନ ଆସୁଛି, ତାପରେ ମଧ୍ୟ ରଖିକି ଦୀପ ଜାଳିବେ, କିନ୍ତୁ କେବଳ ଖାଲି ତଳେ ରଖିକି କେବେ ବି ଦୀପ ଜାଳିବେ ନାହିଁ। ଗୋଟିଏ ଦୀପରୁ ଆଉ ଗୋଟିଏ ଦୀପ କେବେ ବି ଲଗେଇକି ଜାଳିବା ଉଚିତ ନୁହେଁ, କିମ୍ବା ଧୂପକାଠିରୁ ଦୀପ ଲଗେଇକି ମଧ୍ୟ ଜାଳିବା ଉଚିତ ନୁହେଁ, କିମ୍ବା ଦୀପରୁ ଧୂପକାଠି ଲଗେଇକି ପୂଜା କରିବା ଉଚିତ ନୁହେଁ। ଏହା ନିଶ୍ଚୟ ମନେ ରଖିବେ। ପୂଜା କରିବା ସମୟରେ ତଳେ ବସିକି ପୂଜା କରିବା ଉଚିତ ନୁହେଁ। ଆସନରେ ବସି ପୂଜା କରିବା ଉଚିତ। ଆସନ ନାଲି କିମ୍ବା ହଳଦିଆ ରଙ୍ଗର ହେଲେ ବହୁତ ଭଲ। ପୂଜା କରିବା ସମୟରେ ପୂର୍ବ ଦିଗକୁ କିମ୍ବା ଉତ୍ତର ଦିଗକୁ ମୁହଁ ରହିବା ଉଚିତ। ସକାଳର ପୂଜା 6ଟାରୁ 8ଟା ମଧ୍ୟରେ ହେବା ଉଚିତ ଏବଂ ସନ୍ଧ୍ୟା ସମୟରେ 5ଟାରୁ 6ଟା ମଧ୍ୟରେ ପୂଜା ହେଲେ ଭଲ। ଏହା ଶୁଭ ଅଟେ। ଯେଉଁମାନଙ୍କର ପୂଜା କରିବା ପାଇଁ ସମୟ ନାହିଁ ବା ଯେଉଁମାନେ ଅଧିକ ବ୍ୟସ୍ତ ରହୁଛନ୍ତି, ସବୁବେଳେ କାମ ରହୁଛି, 5 ମିନିଟ୍ ତ ନିହାତି ସମୟ ଥିବ, ତ ସେଇ 5 ମିନିଟ୍ରେ ଆପଣମାନେ ଦୀପଟିଏ ଠାକୁରଙ୍କ ପାଖରେ ଜାଳି ପ୍ରଣାମ କରିକି ଘରୁ ବାହାରକୁ ଯିବା ଉଚିତ ଏବଂ ମନେ ମନେ ଠାକୁରଙ୍କର ନାମକୁ ଜପ କରୁଥିବା ଉଚିତ। ଯେତେବେଳେ ଆଳତି କରିବେ, କିଛି ଜରୁରୀ କଥା ମନେ ରଖିବା ଉଚିତ। ଆଳତି କରିବା ସମୟରେ ଭଗବାନଙ୍କ ଚରଣରେ 4 ଥର ଆଳତି କରିବା ଉଚିତ। ନାଭିରେ 2 ଥର ଏବଂ ମୁଖରେ 1 ଥର କିମ୍ବା 3 ଥର ଆଳତି କରିବା ଉଚିତ। ଏହିପରି ଭାବରେ ଭଗବାନଙ୍କର ପ୍ରତ୍ୟେକ ଅଙ୍ଗକୁ 7 ଥର ପରି ଆଳତି କରିବା ଉଚିତ। ପୂଜା ଆଳତି ସରିବା ପରେ ଯେଉଁ ସ୍ଥାନରେ ତୁମେ ଠିଆ ହୋଇଛ, ସେଇଠି 3 ଥର ପରିକ୍ରମା କରିବା ଉଚିତ। ତା ସହିତ କିଛି ଜରୁରୀ କଥା ମଧ୍ୟ ଧ୍ୟାନ ଦେବା ପାଇଁ ପଡ଼ିଥାଏ।
ଯେମିତିକି ସୂର୍ଯ୍ୟ ଦେବତାଙ୍କୁ ସନ୍ଧ୍ୟା ସମୟରେ ଜଳ ଅର୍ପଣ କରିବା ଉଚିତ ନୁହେଁ। କିଛି ଘରେ ଶଙ୍ଖ ପ୍ରତ୍ୟେକ ଦିନ ବାଜିଥାଏ, କାରଣ ଶଙ୍ଖ ଧ୍ୱନି ଶୁଭ ଅଟେ, ନକାରାତ୍ମକ ଶକ୍ତି ଘରେ ରହିନଥାଏ। ଏହି କଥା ମନେ ରଖନ୍ତୁ ଆପଣମାନେ ଯେ ନାରୀମାନେ ଶଙ୍ଖ କେବେ ବି ବଜାଇବା ଉଚିତ ନୁହେଁ। ପୁରୁଷମାନେ ହିଁ ଶଙ୍ଖ ବଜାଇ ପାରିବେ। ପୁରୁଷମାନେ ପବିତ୍ର ହୋଇକି ଗାଧୋଇ ଶଙ୍ଖ ବଜାଇବା ଉଚିତ। ଯେଉଁମାନେ ଏହି ନିୟମକୁ ପାଳନ କରିନଥାନ୍ତି ମହାଲକ୍ଷ୍ମୀ ଅଧିକ କ୍ରୋଧିତ ହୋଇଥାନ୍ତି, ତ ନାରୀମାନଙ୍କୁ ଶଙ୍ଖ ବଜାଇବା ପାଇଁ ବାରଣ ରହିଛି। କୌଣସି ପୂଜାରେ ମନସ୍କାମନାକୁ ପୂରଣ କରିବା ପାଇଁ ଦକ୍ଷିଣା ନିଶ୍ଚୟ ଅର୍ପଣ କରିବା ଉଚିତ। ଦକ୍ଷିଣା ଅର୍ପଣ କରିବା ସମୟରେ ନିଜର ଦୋଷକୁ ଛାଡ଼ିବାର ସଂକଳ୍ପ ନେବା ଉଚିତ। ଶାସ୍ତ୍ର ଅନୁସାରେ ଭଗବାନ ଶିବଙ୍କୁ ପ୍ରିୟ ହୋଇଥାଏ ବେଲପତ୍ର। ବେଲପତ୍ର ବାସି ହୋଇନଥାଏ। ବେଲପତ୍ର ଉପରେ ଜଳ ଛିଞ୍ଚିକି ପୁଣି ଥରେ ଶିବ ଶଙ୍କରଙ୍କୁ ବେଲପତ୍ର ଅର୍ପଣ କରିହେବ। ପ୍ରାୟ ସମୟରେ ଫୁଲକୁ ହାତରେ ଧରି ଭଗବାନଙ୍କୁ ଅର୍ପଣ କରାଯାଏ। ସାଧାରଣତଃ ସମସ୍ତେ ହାତରେ ଫୁଲକୁ ଧରି ଦିଅନ୍ତି, ତାପରେ ଗୋଟେ ଗୋଟେ କରି ଠାକୁରଙ୍କୁ ଦେଇକି ବା ଅର୍ପଣ କରିକି ସଜେଇଥାନ୍ତି। ଏମିତି କରିବା ଭଲ ନୁହେଁ। ଫୁଲ ଅର୍ପଣ କରିବା ପାଇଁ ଫୁଲକୁ ଏକ ପବିତ୍ର ପାତ୍ରରେ ରଖିବା ଉଚିତ। ତାପରେ ଦେବୀ ଦେବତାଙ୍କୁ ଅର୍ପଣ କରିବା ଉଚିତ। ଠାକୁରଙ୍କ ଘରେ ଆମେ ମାନେ ମୂର୍ତ୍ତି କିମ୍ବା ଫଟୋ ରଖିଥାନ୍ତି। ତ ଠାକୁରଙ୍କ ଘରେ ମୂର୍ତ୍ତି ବା ଫଟୋ ବା ମୂର୍ତ୍ତି 1, 3, 5, 7, 9 କିମ୍ବା 11 ଇଞ୍ଚ ପର୍ଯ୍ୟନ୍ତ ହେବା ଉଚିତ। ଏହାଠାରୁ ଅଧିକ ବଡ଼ ହେବା ଘର ପାଇଁ ଭଲ ନୁହେଁ। ଠିଆ ହୋଇଥିବା ଲକ୍ଷ୍ମୀ ମା, ସରସ୍ୱତୀ ମା, ଗଣେଶ ଠାକୁରଙ୍କ ମୂର୍ତ୍ତି କିମ୍ବା ଫଟୋ ରଖିବା ଘରେ ଉଚିତ ନୁହେଁ। ଗଣେଶ ଠାକୁର, ମା ଲକ୍ଷ୍ମୀଙ୍କ ଫଟୋ କିମ୍ବା ସରସ୍ୱତୀଙ୍କ ଫଟୋ ବା ମୂର୍ତ୍ତି ବସିଥିବା ଅବସ୍ଥାରେ ହିଁ ପୂଜା କରିବା ବା ଘରେ ରଖିବା ଉଚିତ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ଆସିଥାଏ। ଯେତେବେଳେ ଠାକୁରଙ୍କୁ ସିନ୍ଦୁର ଚନ୍ଦନ ଅର୍ପଣ କରିବେ ମନେ ରଖନ୍ତୁ, ସିନ୍ଦୁର ସମସ୍ତ ଦେବୀ ଦେବତାଙ୍କୁ ଅର୍ପଣ କରିବେ। ଚନ୍ଦନ ମଧ୍ୟ ଦେବୀମାନଙ୍କୁ ଅର୍ପଣ କରାଯାଏ, କିନ୍ତୁ ସିନ୍ଦୁର ଅନ୍ୟ ଦେବତାଙ୍କୁ ଅର୍ପଣ କରିବା ଉଚିତ ନୁହେଁ। କେବଳ ଦେବତାଙ୍କ ମଧ୍ୟରେ ଗଣେଶ ଏବଂ ହନୁମାନଙ୍କୁ ସିନ୍ଦୁର ଅର୍ପଣ କରିପାରିବେ ଏବଂ ଅନ୍ୟ ଦେବତାଙ୍କୁ ଚନ୍ଦନ ଅର୍ପଣ କରିବା ଉଚିତ। ସବୁବେଳେ ସିନ୍ଦୁର ଆଉ ଚନ୍ଦନ ଲଗାଇବା ସମୟରେ ଅନାମିକା ଆଙ୍ଗୁଠିରେ ସିନ୍ଦୁର ଚନ୍ଦନ ଲଗାଇଦେବା ଉଚିତ। ଓଡ଼ିଆ ଘରେ କେମିତି ପୂଜା କରାଯାଏ ତାର ଉଚିତ ନୀତି ନିୟମ କ'ଣ, ମୁଁ ସେହି ସମ୍ପର୍କରେ ଛୋଟିଆ ଭିଡ଼ିଓଟିରେ କହିବାକୁ ଚେଷ୍ଟା କରିଛି। ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯେଉଁମାନଙ୍କୁ ବି ଭିଡ଼ିଓଟି ଭଲ ଲାଗିଛି ସେମାନେ ନିହାତି ଭାବରେ ଭିଡ଼ିଓକୁ ଛୋଟିଆ ଲାଇକ୍ କରିବେ, ଭଲ ଭଲ କମେଣ୍ଟ ଦେବେ। ଯଦି କିଛି ମନରେ ପୂଜା ସମ୍ପର୍କିତ ପ୍ରଶ୍ନ ରହିଛି ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିପାରିବେ ଏବଂ ଭଲ ଭଲ ଭିଡ଼ିଓ ଏମିତି ପ୍ରତ୍ୟେକ ଦିନ ଦେଖିପାରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ଧନ୍ୟବାଦ।